ଆସନ୍ତୁ ଆଜି ବନାଇବା ବିନା ପିଆଜ ରସୁଣରେ ବୁଟ କଖାରୁ ଆଳୁ ତରକାରୀ। ସେଥିପାଇଁ ମୁଁ ନେଇଯାଇଛି ବୁଟ, ଯାହାକୁ କି ମୁଁ 2 ଘଣ୍ଟା ଆଗରୁ ହିଁ ବତୁରେଇ ନେଇଥିଲି, କିଛି କଟା ଆଳୁ ଆଉ କିଛି କଟା କଖାରୁ। ପ୍ରଥମେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇ ସେଥିରେ ଆମେ ଡାଲି, ଆଳୁ, କଖାରୁକୁ ଦେଇଦେବା। ତାପରେ କିଛି ହଳଦୀ ଆଉ କିଛି ଲୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। 2-3ଟି ହୁଇସିଲ୍ ଆସିଲା ପରେ ଲିଡ୍କୁ ଖୋଲି ଚେକ୍ କରି ନେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଟା ଟମାଟୋ, କିଛି ଅଦା, କିଛି କାଜୁ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରା। ସବୁକୁ ଭଲ କରି ଗୋଟେ ପେଷ୍ଟ ବନେଇଦେବା। ଗ୍ୟାସ୍କୁ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେବା କିଛି ତେଲ, ଗୋଟେ ତେଜପତ୍ର, ତାପରେ ବଟା ମସଲାକୁ ଦେଇଦେବା। ମସଲା ଟିକେ ଫୁଟି ଆସିଲେ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପାଣିରେ ମିଶାଇ ଗୋଟେ ପେଷ୍ଟ କରି ଦେବା। ମସଲା ସବୁ ଭଲ କରି କଷି ହୋଇଗଲା ପରେ ସେଥିରେ ସିଝାଇ ରଖିଥିବା ଡାଲିକୁ ଦେଇଦେବା। ଭଲ କରି ଗୋଳାଇ ଦେଲା ପରେ ଦବା ସେଥିରେ କିଛି ଧନିଆ ପତ୍ର। ଏବେ ବନିଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ବୁଟ କଖାରୁ ଆଳୁ ତରକାରୀ। ଏନ୍ଜୟ କରନ୍ତୁ ଗରମ ଗରମ ରୁଟି କିମ୍ବା ପରଟା ସହିତ।